ହାଏ ଫ୍ରେଣ୍ଡସ୍, ହାପି ରଜ। ଆଜି ମଧୁବାବୁ ରଜରେ କ'ଣ କରିବେ, ତୁମମାନଙ୍କ ସହିତ ସବୁ ସେୟାର କରିବେ। ମଧୁବାବୁ ଫାଷ୍ଟରେ କିଛି ନ ଭାବି ପାନ 2 ଖଣ୍ଡ ଭାଙ୍ଗିକି ରଜରେ ଆଗ ଖାଇଦେଲେ। ତାପରେ ମାର୍କେଟରେ ପହଞ୍ଚିଲେ। ଦେଖିଲା ବେଳକୁ ବଢ଼ିଆ ମଟନ୍ କଟା ହେଇଥିଲା। ମଟନ୍ କିଲେ ଧରିକି ଆସିଲେ ମଧୁବାବୁଙ୍କ ପାଇଁ। ତାପରେ ପିଲାଙ୍କ ପାଇଁ କ'ଣ ନେବା ଭାବିବା। ଦେଖୁ ଦେଖୁ ଫାଷ୍ଟ ମାଛ ଦେଖିଦେଲୁ। ମାଛ ଭିତରେ ଦେଖନ୍ତୁ ଫାଷ୍ଟ, ଏ ମାଛ ଆପଣମାନେ କେଉଁମାନେ ଦେଖିଥିବେ, କମେଣ୍ଟରେ କହିବେ। ମାଛ ଭିତରେ କିଛି ନଥିଲା। ଚିଙ୍ଗୁଡ଼ି ଧରିକି ଆସିଗଲୁ। ଚିଙ୍ଗୁଡ଼ି ଆଣିକି ଆସି ପିଲାଙ୍କୁ ଦେଇଦେଲୁ ବାଛିବା ପାଇଁ। ପିଲା ତ କେରକେରା କରି ପୁରା ବାଛିକି କ୍ଲିନ୍ କରିଦେଲେ। କ୍ଲିନ୍ କରି ସାରିଲା ପରେ ତାକୁ ରଖିଦେଲୁ ରାତି ପାଇଁ। ମସଲା ଏପଟେ ରେଡ଼ି ହେଇଗଲା ମଟନ୍ ପାଇଁ। ମସଲା ଆଡ଼େ ପିଆଜ ଫୁଟି ଆସିଲାଣି ପୁରା କେରକେରା ବାଗରେ। ଦେଖନ୍ତୁ, ଟମାଟର କେତେ ଚୁନୁ ଚୁନୁ ହେଇ କଟା ହେଇଛି, କି ସୁନ୍ଦର ଭାବରେ। ଆଳୁ କଟା ହେଇକି ରେଡ଼ି ହେଇକି ଅଛି ପଡ଼ିବା ପାଇଁ। ମସଲା ରେଡ଼ି, ଖାଲି ମଟନ୍ଟି ପଡ଼ିକି ରେଡ଼ି ହେବ ବାକି ଅଛି। ପିଲା ଆମର ସମସ୍ତେ ରେଡ଼ି ହେଇକି ଅଛନ୍ତି ଖାଇବା ପାଇଁକି। ଆଡ଼େ ଭାତ ଫୁଟିବାରେ ଲାଗିଲାଣି। ଭାତ ତ ପୁରା ରେଡ଼ି ଆଉ ମଲ୍ଲି ଫୁଲ। ଆଉ ଆଗକୁ ଦେଖନ୍ତୁ, ଆଡ଼େ ଡାଲି। ଏମିତିକା ଡାଲି ଆପଣମାନେ ଭୋଜିରେ ବି ଖାଇନଥିବେ। ଆଜି ରଜର ସ୍ପେଶାଲ ଆମର ଡାଲି। ମଟନ୍ ହେବାରେ ପୁରା ରେଡ଼ି।